ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଭି ପରିବାର। ଆପଣମାନଙ୍କର ପ୍ରିୟ ହିରୋ ସମ୍ବିତ। ତେବେ ସମ୍ବିତଙ୍କର ଗତ କିଛି ଦିନ ତଳେ ବାହାଘର ହୋଇଥିଲା। ଆମେ ଆପଣମାନଙ୍କ ପାଇଁ ଏହି ନ୍ୟୁଜ୍ ଆଉ ଏହି ଭିଡ଼ିଓ, ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ ଆମ ଚ୍ୟାନେଲ୍ ମାଧ୍ୟମରେ। ତେବେ ଆଜି ଆସନ୍ତୁ ଦେଖିବା ସମ୍ବିତଙ୍କର ବାହାଘରରେ ତାଙ୍କ ଫ୍ରେଣ୍ଡସ୍ ମାନେ, ଯେମିତିକି ବୁଦ୍ଧାଦିତ୍ୟ ମହାନ୍ତି, ଦୀପକ ଆଉ ଦୀପଙ୍କର ସ୍ତ୍ରୀ ତନୁଜା, ଆଉ ସମ୍ବିତଙ୍କର ସବୁ ଫ୍ରେଣ୍ଡସ୍ ମାନେ କିପରି ମସ୍ତି କରୁଛନ୍ତି ଆଉ ସେଲ୍ଫି ନେଇଛନ୍ତି। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଓଲିଉଡ଼ର ଆଉ ସିରିଏଲ୍ ଦୁନିଆର ଅପଡ଼େଟ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡ଼େଟ୍ସ ଆପଣମାନେ ପ୍ରଥମେ ଜାଣିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଓଲିଉଡ଼ ହିରୋ ସମ୍ବିତ, ତେବେ ସମ୍ବିତଙ୍କର ବାହାଘରରେ ଓଲିଉଡ଼ର ଅନେକ ସାରା କଳାକାରମାନେ, ଢେର ସାରା କଳାକାର ଯୋଗ ଦେଇଥିଲେ। ତେବେ ସମ୍ବିତଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଦୀପକ, ଆଉ ତାଙ୍କର ସ୍ତ୍ରୀ ହେଉଛନ୍ତି ତନୁଜା। ତେବେ ଏହି ଭିଡ଼ିଓରେ ଆପଣମାନେ ଦୀପକ ଆଉ ତନୁଜାଙ୍କର ଲଭ୍ ଷ୍ଟୋରି ଆଉ ରୋମାନ୍ସ ଦେଖିପାରୁଥିବେ। ତେବେ ସମ୍ବିତଙ୍କର ତ ବାହାଘର ରିସେପ୍ସନ୍, କିନ୍ତୁ ତାଙ୍କ ଫ୍ରେଣ୍ଡସ୍ ମାନେ, ଯେମିତିକି ଦୀପକ ଆଉ ତନୁଜା ଆଉ ଢେର ସାରା ଓଲିଉଡ଼ର କଳାକାରମାନେ ମସ୍ତି କରୁଥିଲେ ସମ୍ବିତଙ୍କର ବାହାଘରରେ। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ ଦୀପକ ଆଉ ତନୁଜାଙ୍କ ଯୋଡ଼ିକୁ। ତେବେ ଏହି ଦୁଇ ଜଣ ହିରୋ ହିରୋଇନ୍ଙ୍କ ଭଳି ସେଲ୍ଫି ନେଇ ଏବଂ ଫଟୋ ତାଙ୍କ ସୋସିଆଲ୍ ମିଡ଼ିଆ ସାଇଟ୍ରେ ଅପଲୋଡ଼ କରିଛନ୍ତି, ଯାହାକୁ ଦେଖି ସମସ୍ତେ ଦିବାନା ହୋଇଯାଇଛନ୍ତି। ତେବେ ଦୀପକ ଆଉ ତନୁଜାଙ୍କ ପରି ଯୋଡ଼ି ହେଉଛି ସମ୍ବିତ ଆଉ ସୟନାଙ୍କର ମଧ୍ୟ ଯୋଡ଼ି। ତେବେ ଏହି ଦୁଇ ଜଣ ହେଉଛନ୍ତି ଦୁଇ ଜଣଙ୍କର ବେଷ୍ଟ ଫ୍ରେଣ୍ଡ, ତେଣୁ ସମ୍ବିତ ଆଉ ସୟନାଙ୍କ ବାହାଘରରେ ଦୀପକ ଆଉ ତନୁଜା ଢେର ମସ୍ତି କରିଥିଲେ। ତେବେ ଆପଣମାନେ ଏଠାରେ ଦେଖିପାରୁଥିବେ ଓଲିଉଡ଼ର ସବୁ କଳାକାରମାନଙ୍କୁ। ତେବେ ଆପଣଙ୍କୁ ଦୀପକ ଆଉ ତନୁଜାଙ୍କ ଯୋଡ଼ି ଭଲ ଲାଗୁଛି ନା ସମ୍ବିତ ଆଉ ସୟନାଙ୍କର ଯୋଡ଼ି ଆପଣଙ୍କୁ ପସନ୍ଦ ଅଛି? ନିହାତି ଭାବରେ ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଅପଡ଼େଟ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।